वंदे मातरम पिला माने आमर इतिहास पाठर द्वितीय क्लास रे आज आम पढ़ा आम कहीं इतिहास पढ़ू आम प्रथम विषय जो पढ़ुले इतिहास इतिहास केबे कहीं किपर के पढ़ुले से विषय रे आम जानवा कौन ना आम कहीं इतिहास पढ़ू आमे इतिहास कहीं पढ़ू इतिहास कौन आम कहीं पढ़वा से विषय आज जाना। अच्छा आम पृथ्वीटी बहुत सुंदर आम जानी पृथ्वी विषय रे जो बहरे भी आम पाठ पढ़ु जे पृथ्वीटा सुंदर बोली लिखा कि कहल पा मैंने ये सुंदर पृथ्वीटा कौन दिने के रहीगला ना ये पृथ्वीटा सुंदर होगापाई वर्ष वर्ष कौन लगला ना बहु वर्ष धरी लग पृथ्वी परिवर्तन आ पृथ्वी वर्तमान सुंदर देखा जाऊ किंतु पृथ्वीटा प्रथम केमिति थिला तार परिवर्तन केमिति हला कौन कौन सब परिवर्तन तार गछलतारे परिवर्तन घर द्वार तार जीवजंतु तापरे आमर जो मनीष समाज अच्छी तांको चाली चलन ए सबुर परिवर्तन केमती हला ना ए सबु परिवर्तन होकर पृथ्वी केमती सुंदर हला ताहा जानिया पई आमे कौन करबा ना इतिहास पढ़ू इतिहास हो कौन ना इतिहास हो कौन ना आमर जो अतीतरे जो घटनाटा घटी जाइछि सेटा होछि इतिहास तेणुक पृथ्वीटा जिते वर्तमान सुंदर देखा निश्चय किसी गोटे घटना घटी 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 बा कि गोटे ए मान बर्तन हे वर्तमान पहुँची आम जो जानचु जे आग कालीर लोक मैंने जंगल रोते कि वर्तमान जुगर लोक मैंने कौन कोठा बाड़ी कर सब रोचान आगुरी जो जातायातर सुविधा ना रास्ताघाट ना गाड़ी मटर ना कि वर्तमान गाड़ी मटर आकाश में उड़ाजहाज है पाजाज सब प्रकार व्यवस्था अच्छी केमी यार बर्तन वर्तन हो मनीष धीरे धीरे सभ्य हो सुंदर पृथ्वीटा को तैयारी वर्तमान जहाँ पृथ्वी अच्छी आग को भविष्य जे पृथ्वीटा से बोली मान ना हुए तो तहार किसी आहरी परिवर्तन हो जाए ताहले सेते बेले जो जिनसटा परिवर्तन हो वर्तमान हेतले कौन अतीत हो ताहले इतिहास आम पढ़ू कौन ना अतीत को जानिया इतिहास पढ़िले कौन हुए से देखे कौन ना ये पृथ्वी को बारंबार भांगी गढ़ी आज ये अवस्था पहुँचे जहाँ देखुचे अनुभव करुचे यह भी सर्वशेष नुह आग को आहरी सुंदर पृथ्वी अपेक्षा करी भगवान एबे भी सबकि विवर्तन पथरे परिपूर्ण सौंदर्य प्रकाश पाई कार्य कर आग को ताहले कौन अच्छी ना आमपाई आहरी परिवर्तन अच्छी एक कथा भी सत जे आम को ये पृथ्वी बहुत भल लगे आम एठाकर सबकि बहुत भल पाऊ आम जहाँ को भल पाऊ तार वर्तमान और अतीत भविष्य सबकि जानवा को आग बढ़े ताहले कौन ना आम जहाँ को भल पाऊ तार वर्तमान अतीत और भविष्य जानापी सब बड़े आगभर रही था जेमती कि जमती कि गोटे छोटे कुनी छुआटे जिते पिलाटीए जन्म हुए शिशुटीए जन्म हुए सांगे सांगे कौन से बड़ हुई जाए ना सांगे सांगे कौन तार से तार कार्य करे तार सब किसी परिवर्तन हो जाए से सब किसी जानीपे कथा कहीपे सांगे सांगे कौन तार हो जाए हो न था ताहले केमी हुए ना वर्ष वर्ष धरी तार धीरे धीरे परिवर्तन हुए तार परिवर्तन रे केते बेले से चालिबो केते बेले से कथा कहिबो केते बेले से माने दौड़िबो केते बेले से स्कूल को जीवो तार से होजी कोनो ना ताकु समय लागे तार समय अनुसार तार कार्य किए तापर जेते बेले से बड़ हो जाए सेते बेले से कोनो ना जानिया को चाहे जे कोन ना मु छोटो बेले केमिति खाई जो खाई सिकिली केमिति चाली सिकिली केमिति ये कली जो कथा कहली
କଥା କହିଲା ବେଳେ ମୋ ପାଖରେ କେଉଁମାନେ ଥିଲେ, ସେମାନେ କ'ଣ ଶୁଣିଲେ, କେମିତି ରିଆକ୍ସନ୍ କଲେ, ଏସବୁ ଜିନିଷ ଯେତେବେଳେ ସେ ବଡ଼ ହୋଇଯାଏ ସେତେବେଳେ ସେ ତା'ର ଛୋଟବେଳର ଜିନିଷଟାକୁ ଜାଣିବା ପାଇଁ ଚାହେଁ। ଜାଣିବା ପାଇଁ ଚାହିଁବାକୁ ହେଲେ ତାହେଲେ ସେତେବେଳେ କ'ଣ ତା'ର ଛୋଟବେଳଟା ତା ପାଇଁ ଅତୀତ ହୋଇଯାଏ। ତାହେଲେ ଏ ଅତୀତର ଜିନିଷ ଜାଣିବା ପାଇଁ ହେଲେ ତାକୁ କ'ଣ ଗୁରୁ ଗୁରୁଜନଙ୍କମାନଙ୍କୁ ପଚାରିବାକୁ ପଡ଼ିବ, ତାଙ୍କ ସହିତ କଥାବାର୍ତ୍ତା ହେବ। ଆଉ କ'ଣ ନା, ଯଦି ଆମର ଭିଡ଼ିଓ କିମ୍ବା ଫଟୋ ଥିବ, ସେ ଫଟୋକୁ ଦେଖିକି ଆଉ ଭିଡ଼ିଓକୁ ଦେଖିକି ସିଏ ତା'ର କ'ଣ ତା'ର ଅନୁଭୂତିଟାକୁ ସିଏ ତା'ର କ'ଣ କରିବ ଜାଣିବ। ତାହେଲେ ଅତୀତକୁ ଜାଣିବା ପାଇଁ ହେଲେ ଆମେ ଯାହାକୁ ଅଧିକ ଭଲ ପାଉ ହେଲା, ତା'ର ଆମେ ଅତୀତ ବର୍ତ୍ତମାନ ଓ ଭବିଷ୍ୟତକୁ ଜାଣୁ। ତାହେଲେ ଆଚ୍ଛା ଦେଖିବା, ଯେଉଁ ଇତିହାସ ଆମେ ପଢ଼ୁ ତା'ର ପଢ଼ିବାର ପ୍ରଥମ କାରଣ ହେଉଛି କ'ଣ ନା, ଏ ସୃଷ୍ଟିକୁ ଆମେ ଭଲ ପାଉ, ତେଣୁ ପ୍ରତ୍ୟେକ ଇତିହାସ ଜାଣିବାକୁ ଚାହୁଁ ହେଲା। ଆମେ ଏ ସୃଷ୍ଟିକୁ କ'ଣ କରୁ, ଆମେ ଏ ସୃଷ୍ଟିକୁ ଭଲ ପାଉ, ତେଣୁକରି ଆମେ ଇତିହାସ ଜାଣୁ। ଆମ ନିଜ ଇତିହାସ ପୁଣି ପରିବାର ଲୋକଙ୍କ ପରିବାରରେ ବାପା ମାଆ ପିଲାଦିନର କଥା, ମାଆଙ୍କ ପିଲାଦିନର କଥା, ବାପା ଜେଜେବାପାଙ୍କର କଥା ସବୁ ଜାଣିବାକୁ ମଧ୍ୟ ଆମେ ଖୁବ୍ ଆଗ୍ରହ କରିଥାଉ। ଆମ ପରିବାରରେ ବିଭିନ୍ନ ଉତ୍ସବ ଅସୁବିଧା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସଂଘର୍ଷ ଇତ୍ୟାଦି ଅଭୁଲା ସ୍ମୃତି ହୋଇ ରହେ, ଏହା ପରିବାରର ଇତିହାସ। ଠିକ୍ ସେହିପରି ଅଛି ଏ ଓଡ଼ିଶାର ଗୌରବମୟ ଇତିହାସ, ସେହିପରି ଅଛି ସବୁଜ ସୁନ୍ଦର ବିଚିତ୍ରମୟ ଭାରତବର୍ଷ ମହାନ ଇତିହାସ। ଏହା ପୃଥିବୀ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ତାଠାରୁ ଆହୁରି ବିସ୍ମୟକର ଏ ସମଗ୍ର ବିଶ୍ୱର ସୀମାହୀନ ଆକଳନୀୟ ଇତିହାସ। ସବୁଠୁ ଅଧିକ ବିସ୍ମୟକର ହେଲା ଏ ବିଶ୍ୱ ସ୍ରଷ୍ଟାଙ୍କ ଇତିହାସ, ଯାହା ଆମ ପାଇଁ ଏପର୍ଯ୍ୟନ୍ତ ଅଜ୍ଞାତ। ଏ ସୃଷ୍ଟିକୁ ଆମେ ଭଲ ପାଉ ହେଲା, ତେଣୁ ପ୍ରତ୍ୟେକ ଇତିହାସ ଜାଣିବାକୁ ଚାହୁଁ। ଆମେ ଏ ସୃଷ୍ଟିକୁ ଭଲ ପାଉ, ତେଣୁକରି ଆମେ ଏହାର ଇତିହାସ ଜାଣିବାକୁ ଚାହୁଁ, ଯେ ପୃଥିବୀର ସୃଷ୍ଟି କେମିତି ହେଲା, ଭାରତର ସୀମା କେତେ କେଉଁ ପର୍ଯ୍ୟନ୍ତ ଅଛି, ଭାରତ କେମିତି ଯେଉଁ ଭାରତ କେମିତି ଅଲଗା ହେଲା ହେଲା, ପୃଥିବୀରୁ ଗୋଟେ ଖଣ୍ଡ ଭାରତ କେମିତି ତାକୁ ଭାରତ ନାଁ ଦିଆହେଲା, ଓଡ଼ିଶା କେମିତି ହେଲା, ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆମକୁ ଇତିହାସ ପଢ଼ିବାକୁ ପଡ଼େ ହେଲା। ତେଣୁକରି ଏଠି କୁହାହେଇଛି କ'ଣ ନା, ସୃଷ୍ଟିକୁ ଭଲ ପାଉ, ତେଣୁକରି ଆମେ ଇତିହାସ ପଢ଼ିବାକୁ ଚାହୁଁ। ଆମ ସମସ୍ତଙ୍କ ଭିତରେ ଭଗବାନଙ୍କର ଏକ ଅଂଶ ବିଦ୍ୟମାନ, ଏଣୁ ମଣିଷ ସାମାନ୍ୟ ସଚେତନ ହେଲା ଦିନଠୁ ସବୁବେଳେ କିଛି ନୂଆ ନୂଆ ଜିନିଷ ଗଢ଼ିବାକୁ ଚାହେଁ। ତାହା ସୁନ୍ଦର ଚିତ୍ରପଟ ହୋଇପାରେ, ଉଡ଼ାଜାହାଜ ହୋଇପାରେ, ମଣିଷର କୃତ୍ରିମ ଅଙ୍ଗ, କମ୍ପ୍ୟୁଟର, ଦ୍ରୁତଗାମୀ ଯାନ ବା ସଂକରୀକରଣ ମାଧ୍ୟମରେ ନୂତନ ପ୍ରଜାତିର ଉଦ୍ଭିଦ ହୋଇପାରେ ହେଲା। ତାହେଲେ କ'ଣ ନା, ଆମ ସମସ୍ତଙ୍କ ଭିତରେ ହେଉଛି ଭଗବାନଙ୍କର କିଛି, ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆମେ ଜାଣିଛନ୍ତି ଯେ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଏ ସୁନ୍ଦର ପୃଥିବୀଟାକୁ କ'ଣ କରିଛନ୍ତି ଗଢ଼ିଛନ୍ତି। ତାହେଲେ ମଣିଷ ହେଉଛି କ'ଣ ନା, କୃତ୍ରିମ ଉପାୟରେ ହେଉ କି ତା'ର ମାନେ ନିଜର ବୁଦ୍ଧି ବଳରେ ହେଉ ହେଲା, ସିଏ ଯେଉଁ ଜିନିଷ ଗୁଡ଼ାକ କ'ଣ କରୁଛି ତିଆରି କରୁଛି, ତାହେଲେ କ'ଣ ହେଉଛି ନା ଭଗବାନଙ୍କର ଅଂଶ। ଭଗବାନ କ'ଣ ନା, ଭଗବାନ ଆମ ଭିତରେ ବୁଦ୍ଧି ବିବେକ ଦେଇଛନ୍ତି, ଯେଉଁ ବୁଦ୍ଧି ଖଟେଇକି ଆମେ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିପାରୁଛୁ, ଉଡ଼ାଜାହାଜ ତିଆରି କରିକି ତା ଦେହରେ ଉଡ଼ିପାରୁଛୁ ହେଲା। ଆମର ମଣିଷ ହେଉଛି କ'ଣ, ଭଗବାନଙ୍କର ସୃଷ୍ଟି, କିନ୍ତୁ ମଣିଷର ଯେତେବେଳେ ହାତ ଗୋଡ଼ ଭାଙ୍ଗି ଯାଉଛି ତା ଦେହରେ କୃତ୍ରିମ ହାତ ଗୋଡ଼ ଲଗା ହୋଇପାରୁଛି, ତାହେଲେ ଏ ଯେଉଁ କୃତ୍ରିମ ହାତ ଗୋଡ଼ଟା କିଏ ତିଆରି କରୁଛି, ମଣିଷ ତିଆରି କରୁଛି ହେଲା। ପ୍ରାକୃତିକ ହାତ ଗୋଡ଼ ସିନା ଭଗବାନ ତିଆରି କରିଥିଲେ, କିନ୍ତୁ କୃତ୍ରିମ ହାତ ଗୋଡ଼ଟା କିଏ ତିଆରି କରୁଛି, ମଣିଷ ତିଆରି କରୁଛି। ତିଆରି କରିକି କ'ଣ କରୁଛି ନା, ମଣିଷ ଦେହରେ ଲଗେଇକି ତାକୁ କାର୍ଯ୍ୟକାରୀ କରିପାରୁଛି। ତାହେଲେ କ'ଣ ନା, ଭଗବାନଙ୍କର ଅଂଶ ମଣିଷ ଦେହରେ ଅଛି, ଯାହାଦ୍ୱାରା କି ସେ ଏସବୁ କାମ କରିପାରୁଛି ହେଲା। ତାହେଲେ କ'ଣ, ଏଠି ଦେଇଛି ଗୋଟେ ଟେବୁଲ ଦେଇଛି, ମଣିଷ ତିଆରି ଜିନିଷ ପ୍ରେରଣା ମିଳିଥିବା ସୃଷ୍ଟିର ପ୍ରାକୃତିକ ପଦାର୍ଥ ହେଲା। ମଣିଷ ସବୁ କ'ଣ କ'ଣ ତିଆରି କରୁଛି, ମଣିଷ ଚିତ୍ର ପ୍ରେରଣା ମିଳିଥିବା ସୃଷ୍ଟିର ପ୍ରାକୃତିକ ପଦାର୍ଥ ହେଲା। ମଣିଷ ସବୁ କ'ଣ କ'ଣ ତିଆରି କରୁଛି, ମଣିଷ ଚିତ୍ରପଟ, ଉଡ଼ାଜାହାଜ, କମ୍ପ୍ୟୁଟର, ରୋବଟ ହେଲା, କୃତ୍ରିମ ଅଙ୍ଗ,
ଶଙ୍କରୀକୃତ ଗଛ। ଶଙ୍କରୀକୃତ ଗଛ କ'ଣ? ଗୋଟେ ଗଛକୁ ଉଦ୍ୟରୁ ତା ଦେହରୁ ଡାଳ କାଟିକି ପୁଣି ତାକୁ ଗଛ ତିଆରି କରିକି ତା ଦେହରେ ଅଧିକ ଫଳ ଉତ୍ପାଦନ କେମିତି ହେଇପାରିବ ତାହା ମଣିଷ କରିପାରୁଛି, ହେଲା। ୟା ଦେହରେ ଦେଇଛି କ'ଣ ନା, ପ୍ରେରଣା ମିଳିଥିବ ସୃଷ୍ଟିର ପ୍ରାକୃତିକ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ? ଦେଖ, ସୁନ୍ଦର ପୃଥିବୀ। ସୁନ୍ଦର ପୃଥିବୀଟା ପ୍ରାକୃତିକ ପଦାର୍ଥ, ମାନେ ଭଗବାନଙ୍କର ସୃଷ୍ଟି। ଚଢ଼େଇ, ଚଢ଼େଇର ଦେହ ଖରାପ ହେଲେ ଆମେ ଔଷଧ ଦେଇପାରିବା, ଗୋଡ଼ ଭାଙ୍ଗିଗଲେ ଡାକ୍ତରଙ୍କୁ ନେଇକି ଦେଖେଇକି ତା'ର ଗୋଡ଼ ହୁଏତ ଠିକ୍ କରିବା ପାଇଁ ଚେଷ୍ଟା କରିପାରିବା, କିନ୍ତୁ ଗୋଟେ ନୂଆ ଚଢ଼େଇଟିଏ ତିଆରି କରିକି ତା ଦେହର ଜୀବଦାନ ଦେଇପାରିବାନି। ତାହେଲେ ଚଢ଼େଇ ମଣିଷ ହେଲା, ଆଉ ମଣିଷ ମୁଣ୍ଡରେ ଥିବା ଯେଉଁ ବୁଦ୍ଧି, ମଣିଷ ଯେଉଁ ମୁଣ୍ଡ, ଏସବୁ ହେଉଛି ଭଗବାନଙ୍କର ସୃଷ୍ଟି, ପ୍ରକୃତିର ସୃଷ୍ଟି। ମଣିଷର ପ୍ରାକୃତିକ ଅଙ୍ଗ, ସାଧାରଣ ଗଛ, ଏସବୁ ହେଉଛି ଭଗବାନଙ୍କର ସୃଷ୍ଟି, ହେଲା। ତାହେଲେ ଦେଖ, ଆମେ ଇତିହାସ ପଢ଼ିବାର ପ୍ରଥମ କାରଣ ଜାଣିଥିଲେ। ଦ୍ୱିତୀୟ କାରଣ, ପ୍ରତ୍ୟେକ ବସ୍ତୁର ଇତିହାସ, ତା'ର ବିବର୍ତ୍ତନ ଓ ସୃଷ୍ଟିର ଉତ୍ସ ତଥା ଉଦ୍ଦେଶ୍ୟକୁ ବୁଝିବା ନିହାତି ଆବଶ୍ୟକ ପଡ଼େ। ଇତିହାସ ପଢ଼ିବା ପାଇଁ ଏହା ହେଲା ଦ୍ୱିତୀୟ କାରଣ। ତାହେଲେ ଇତିହାସ ପଢ଼ିବାର ଦ୍ୱିତୀୟ କାରଣ ହେଲା କ'ଣ ନା, ପ୍ରତ୍ୟେକ ବସ୍ତୁର ଇତିହାସ, ତା'ର ବିବର୍ତ୍ତନ ଓ ସୃଷ୍ଟିର ଉତ୍ସ ତଥା ଉଦ୍ଦେଶ୍ୟକୁ ବୁଝିବା ନିହାତି ଆବଶ୍ୟକ ପଡ଼େ। ଇତିହାସ ପଢ଼ିବା ପାଇଁ ଏହା ହେଲା ଦ୍ୱିତୀୟ କାରଣ। ଇତିହାସ ପଢ଼ିବାର ଦ୍ୱିତୀୟ କାରଣଟି ଆମେ ଜାଣିଲେ। ମଣିଷ ଗୋଟେ ଏମିତିଆ ଯେଉଁ ଜୀବ ଯିଏକି ମାନେ ଗୋଟେ କାର୍ଯ୍ୟ କରିସାରିଲା ପରେ ସେ ସନ୍ତୁଷ୍ଟ ହୁଏନି, ସେ ଚେଷ୍ଟା କରେ ସେ କାର୍ଯ୍ୟକୁ ଆହୁରି କେମିତି ଅଧିକା କରିବ, ତା ଦେହରେ ଆହୁରି କେମିତି ଉନ୍ନତି କରିବ, ତା ଦେହରେ କ'ଣ କରିବ, ମାନେ ସେ କାର୍ଯ୍ୟକୁ ଯେଉଁ କାର୍ଯ୍ୟଟି କଲା ସେତିକିରେ ତା'ର ମାନେ ତାକୁ ଆହୁରି କେମିତି ପରିବର୍ତ୍ତନ କରିବ ଆଉ ଉନ୍ନତମାନ କରିବ, ହେଲା। ସବୁବେଳେ ସେ ଆଗକୁ ଆଗକୁ ଆହୁରି ଅଧିକା ଆହୁରି ଅଧିକା କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଦେଖ କ'ଣ ନା, ଆମେ ଆମ ନିଜ ସହ ପ୍ରତିଯୋଗିତା କରି ଅଗ୍ରଗତି କରିବାକୁ ଚାହୁଁ, ନୂଆ ଇତିହାସ ରଚନା କରିବାକୁ ଚାହୁଁ, ଆମେ ଆପଣେଇଥିବା ଏହି ଜୀବନ ଆଦର୍ଶର ଇତିହାସ ପଢ଼ିବା ନିହାତି ଆବଶ୍ୟକ ହୁଏ। ଏହା ହିଁ ତୃତୀୟ କାରଣ। ତାହେଲେ ଆମେ ପ୍ରଥମ ଦ୍ୱିତୀୟ କାରଣ ଜାଣିଥିଲେ, ଏଇଟା ହେଲା ତୃତୀୟ କାରଣ। ଇତିହାସ ପଢ଼ିବାର ତୃତୀୟ କାରଣ ହେଲା କ'ଣ ନା, ଆମେ ଆମ ନିଜ ସହ ପ୍ରତିଯୋଗିତା କରି ଅଗ୍ରଗତି କରିବାକୁ ଚାହୁଁ, ନୂଆ ଇତିହାସ ରଚନା କରିବାକୁ ଚାହୁଁ, ଆମେ ଆପଣେଇଥିବା ଏହି ଜୀବନ ଆଦର୍ଶ ଇତିହାସ ପଢ଼ିବା ନିହାତି ଆବଶ୍ୟକ, ହେଲା। ଏହା ହିଁ ହେଲା କ'ଣ ତୃତୀୟ କାରଣ। ଆମେ ଆମର ଯେଉଁ ମହାପୁରୁଷଙ୍କର ଜୀବନୀ ପଢ଼ୁ, ତାଙ୍କ ପିଲାଦିନ କଥା, ଅଭାବ ଅସୁବିଧା ସହ ଲଢ଼େଇ କଥା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅବିରତ ପ୍ରଚେଷ୍ଟାର କଥା, ସମାଜର ଉନ୍ନତି ପାଇଁ ତାଙ୍କର ବଳିଦାନ କଥା, ଏସବୁ ଆମକୁ ପ୍ରେରଣା ଦିଏ। ଆମର ଆଦର୍ଶକୁ ଧରି ରଖି ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ଆମକୁ ବଳ ଯୋଗାଏ। ତାପରେ ଦେଖ, ଇତିହାସ ପଢ଼ିବାର ଚତୁର୍ଥ କାରଣ, ଚତୁର୍ଥ କାରଣ ହେଲା କ'ଣ, ଆମେ ଜାଣିବାକୁ ଚାହୁଁ। ଆମେ ସବୁବେଳେ ନୂଆ ନୂଆ କିଛି ଜାଣିବା ପାଇଁ ଚାହୁଁ, ତେଣୁକରି ପୁରୁଣା ଜିନିଷକୁ ପଢ଼ିଲେ ତାକୁ କ'ଣ, ତା ଦେହରୁ ବହୁତ ନୂଆର ସନ୍ଧାନ ମିଳେ, ତେଣୁକରି ଆମକୁ କ'ଣ, ଆମେ ଜାଣିବା ପାଇଁ ଚାହୁଁ, ସେଥିପାଇଁ ଆମେ ଇତିହାସ ପଢ଼ୁ, ହେଲା। ଆମେ କ'ଣ ନା ଜାଣିବା ପାଇଁ ଚାହୁଁ, ସେଥିପାଇଁ ଆମେ ଇତିହାସ ପଢ଼ୁ। ବର୍ତ୍ତମାନର ପ୍ରତ୍ୟେକ ଦୃଶ୍ୟ ବହିର ମଲାଟ ପରି ସୁନ୍ଦର, ଏହାକୁ ଲେଉଟାଇଲେ ଦେଖାଯାଏ ତା'ର ପୃଷ୍ଠା ପୃଷ୍ଠା ଇତିହାସ। ବର୍ତ୍ତମାନକୁ ବୁଝିବା ପାଇଁ, ଅନୁଭବ କରିବା ପାଇଁ ଇତିହାସ ପଢ଼ିବାକୁ ପଡ଼େ, କଳ୍ପନା କରିବାକୁ ପଡ଼େ। ଇତିହାସ ବିନା ବର୍ତ୍ତମାନର ଜ୍ଞାନ ଫମ୍ପା, ଖୋଳଟିଏ ମାତ୍ର, ପରିପୂର୍ଣ୍ଣ ଜ୍ଞାନ ନୁହେଁ, ହେଲା। ସେଥିପାଇଁ ଆମେ କ'ଣ କରୁ ନା ଇତିହାସ ପଢ଼ୁ। ତାପରେ ଦେଖ, ଆମର ଯେଉଁ ଅତୀତର ଯେଉଁ ପରମ୍ପରା ବା ଯେଉଁ ଆମର ନୀତି ନିୟମ ହେଉଛି ଯେ ବର୍ତ୍ତମାନରେ ତାହା ଆମ ପାଇଁ ଉଚିତ, ସେଇଟା ଠିକ୍ ନୁହଁ, ତେଣୁକରି ତା'ର ପରିବର୍ତ୍ତନ ଦରକାର। ତେଣୁ ଦେଇଛି ନା, କେତେକ ପରମ୍ପରାର ପରିବର୍ତ୍ତନ ଅତ୍ୟନ୍ତ ଜରୁରୀ। ମଣିଷ ମଣିଷ ଭିତରେ ହଣାକଟା, ରକ୍ତପାତ, ଉଚ୍ଚନୀଚ, ଭେଦଭାବ ପାଇଁ ଜାତି ଧର୍ମର ସୃଷ୍ଟି ହୋଇନଥିଲା। ଏହାର ପ୍ରବର୍ତ୍ତକମାନେ ପୃଥିବୀର ପ୍ରେମ, ଶାନ୍ତି ଓ ଭଗବତ ବିଶ୍ୱାସର ପ୍ରତିଷ୍ଠା ପାଇଁ ଅପ୍ରାଣ ଚେଷ୍ଟା କରିଥିଲେ। କାଳକ୍ରମେ ଏହା ଅପଭ୍ରଂଶ ହୋଇ ବିପରୀତ କ୍ରିୟାରେ ନିୟୋଜିତ ହୋଇଛି। ସତୀଦାହ ପ୍ରଥା, ହଇଜା, ବସନ୍ତ, ହାଡ଼ଫୁଟିରେ ଠାକୁରାଣୀ ପୂଜା,
कालीसिंह द्वारा भाग्य निर्णय डाहाणी चिरगुणी सन्देह निर्भय हत्या बड़ी प्रथा प्रणी अनेक अज्ञानता को इतिहास यही परंपरा सह धरी आसी इतिहास को सठिक अनुध्यान और पर्यालोचना कले प्रथार आरंभ स्पष्ट होगा सह यार लक्ष्य उद्देश्य विषय सहजरे जाणीहब ताहले इतिहास पढ़वार पंचम लक्ष्यटा कौन ना इतिहास को सठिक अनुध्यान और पर्यालोचना कले प्रथार आरंभ स्पष्ट होगा सह यार लक्ष्य उद्देश्य विषय सहजरे जाणीहब फल दिनक दिन यही अपभ्रंश प्रथा गुड़िक लोड़ा हो परंपरु लिभि जीवे तेणु इतिहास पढ़ा और गवेषणा करवा निहाती जरूरी यह पंचम तथा अन्यतम कारण अतीतरे भारत मानव सभ्यतार अग्रगति में पृथ्वी में अग्रणी नेता थिला जाति धर्म वर्ण वैषम प्रभाव रे दिने दुर्बल हो पड़ा भारत वर्ष निकट भविष्य में निजर ऐक्य और सहति द्वारा पुणी पृथ्वी नेतृत्व नेब के मध्यकालीन भूल को दोहर ना ताहले आमे हेला इतिहास पढ़वार पांचटी कारण जानिले तापरे आमे जानिबा जे इतिहास खाली पढ़ीदेले जे आमे इतिहास को जानिबा ता नुहे आमे इतिहास को केमिते जानिबा तापरे आमे जानिबा जे आमे इतिहास को केमिते जानिबा तमे माने एही पांचटी कारण को भल भाव मन रख आउ ताकु खाता रे लेखिकी रख मते देखेइबो तापरे आमे पढ़ीबा आसंता क्लास रे किपरी इतिहास को जानिबा खाली इतिहास पढ़ले जे इतिहास जानिबे ता नुए इतिहास को आमे केमती जानिबा मु तुमको बुझेई देबी पिल्ला माने आजिर पाठ एतिकि थाउ अन्य अवशिष्टांश आ गोटे भिडियो रे पढ़ाबो जदि तुमको ए भिडियो टी भल लागिला तबे लाइक करिबो शेयर करिबो आ जदि सब्सक्राइब करना तबे सब्सक्राइब करियो चला ध्यान करिया।